ନମସ୍କାର ସାଙ୍ଗମାନେ, ମୋର ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଉଠି ଘର ସବୁ ଲିପାଲିପି କରିନେଇଥିଲି। ଲିପାଲିପି କରିସାରିଲା ପରେ ପୁଅକୁ ଖାଇବାକୁ ଦେଇଥିଲି। ପୁଅ ତାର ଖାଇକି ସ୍କୁଲ ବାହାରି ଯାଇଥିଲା। ଘରକୁ ଆଜି ଦେଶୀ କଟା ରୋହି ମାଛ ଆସିଥିଲା। ହଳଦୀ ଗୁଣ୍ଡ ଲୁଣକୁ ଗୋଳେଇ ନେଇଥିଲି। ଚୁଲି ଲଗେଇ ଚୁଲିରେ କଢ଼େଇକୁ ବସେଇ ନେଇଥିଲି। କଢ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ସୋରିଷ ତେଲକୁ ନେଇ ନେଇଥିଲି। ଏ ତେଲ ଗରମ ହେଇଗଲା ପରେ ମାଛକୁ ପକେଇ ନେଲି। ମାଛକୁ ନାଲ ନାଲ କରି ଭାଜି ନେଇଛେ। ସେଇ କଢ଼େଇରେ ଅଳ୍ପ ତେଲ ଦେବା, ତେଜପତ୍ର, କଟା ପିଆଜକୁ ପକେଇବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ବଟା ଅଦା ରସୁଣକୁ ଦେବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପାଣି ପକେଇ ଭଲକି ମସଲାକୁ କଷି ନେବା। କଟା ଆଳୁକୁ ଦେଇ କିଛି ଅଳ୍ପ ସମୟ କଷି ନେବା। ତାପରେ ପାଣିକୁ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ମାଛକୁ ପକେଇ ନେବା। ଫୁଟିଗଲା ପରେ ଗରମ ମସଲା ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ ଝୋଳ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।